ଜୟ ଜଗନ୍ନାଥ। ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆସିଯାଇଛି ପ୍ରଶ୍ନ। ତ ଏଇଠୁ ଦେଖିନିଅନ୍ତୁ ଯେ କ'ଣ କ'ଣ ସବୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ତ କାହାର କାହା ସହ ସମ୍ପର୍କ ଅଛି, ଗାର ଟାଣି ଦେଖାଅ। ଯେପରି ଜନନୀ ସହିତ କୋଳ, ଶଶୀ ସହିତ ଯଶନା ହେବ, ସେଭଳିଆ ସାଗର ସହିତ ଲହରୀ, ବିହଙ୍ଗ ସହିତ ଗାନ। ତ ଇଏ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ, ଯେଉଁ ଗାର ଟାଣିବ କ୍ୱେଶ୍ଚିନ୍ ଥିଲା। ତାପରେ କ'ଣ ଅଛି ଦେଖିବା। ତଳେ ଥିବା କୋଠରୀ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବ। ଏଠି ଅଛି, ନାଟକ ଦେଖିବା କଥା ଶୁଣି ମନରୁ ଖୁସି ଡ୍ୟାସ୍ କହିଲେ ନ ସରେ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ, ବାରମ୍ବାର। ତାପରେ ଗ ନମ୍ବର କ'ଣ ଅଛି? ଏତେବେଳ ଯାଏ ତୁମେ ଅଙ୍କଟି କରିପାରିନ, ତୁମେ ଡ୍ୟାସ୍ ମନ ଦେଇ କରୁନାହିଁ ବୋଧ ହୁଏ। ତାପରେ ଅଛି କ'ଣ? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାର, ନହେଲେ ପଡ଼ିଯାଇପାର। ତ ପାର୍ଟ ୱାଇଜ୍ କ୍ୱେଶ୍ଚନ୍ ସବୁ ରହିଛି, ତେଣୁ ଏସବୁ ଦେଖିନ ଭଲସେ। ଏଠି ବାକ୍ୟ ଗଠନ ଏମିତି ଆସିବ ଯେ ସୁଫଳ ଲଗି ବାକ୍ୟ ଗଠନ ଲେଖ। ତାହେଲେ ଔଷଧ ପତ୍ରରୁ କିଛି ଔଷଧ ପତ୍ରରୁ କିଛି ସୁଫଳ ମିଳିଲା ନାହିଁ। ମନସ୍ଥ, ମୁଁ ମନସ୍ଥ କରିଛି ପୁରୀ ଯିବି। ମୁଁ ମନସ୍ଥ କରିଛି ପୁରୀ ଯିବି, ଲେଖିଦେବ ଏମିତି। ତ ଠିକ୍ସେ ଲେଖି ହେଉନି। ତାରେ ସୁସ୍ୱାଦୁ, ସୁସ୍ୱାଦୁ, ମା ଆଜି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଫଳପ୍ରଦ, ମହାତ୍ମା ଗାନ୍ଧୀଙ୍କ ଉପଦେଶ କୌଣସି ଫଳପ୍ରଦ ହେଲା ନାହିଁ। ସଂକଳ୍ପ, ମୁଁ ସଂକଳ୍ପ କରୁଛି ବିଦ୍ୟାଳୟରେ ଶ୍ରେଣୀରେ ପ୍ରଥମ ହେବି। ତ ଏଇ ଥିଲା କ୍ୱେଶ୍ଚନ୍।